ମଣ୍ଡିରେ ଧାନ ବିକ୍ରି ନ ହେବାରୁ ଚାଷୀଙ୍କ ଦ୍ୱାରା ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ କୁମ୍ଭାରମୁଣ୍ଡା ପଞ୍ଚାୟତର ପ୍ରାୟ 25ରୁ ଉର୍ଦ୍ଧ ଚାଷୀଙ୍କ 1500ରୁ 2000 କ୍ୱିଣ୍ଟାଲ ଧାନ ଟୋକନ ନ ମିଳିବାରୁ ବିକ୍ରି କରିବାରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଚାଷୀମାନେ କୁମ୍ଭାରମୁଣ୍ଡା ଗ୍ରାମ ନିକଟରେ ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଚାଷୀଙ୍କ ଧାନ ନ ଉଠିବ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି କହିଛନ୍ତି। ଗତ 4 ତାରିଖ ଦିନ ମଧ୍ୟ ସେମାନେ ଧାରଣା ଦେଇଥିଲେ। ଶୀଘ୍ର ଧାନ ଉଠିବା ନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରି ଯାଇଥିଲେ। ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଆଜି ଧାରଣା ଦେଇଛନ୍ତି। ତରଭା ତହସିଲଦାର ତ୍ରିପୁର ମହାନନ୍ଦ, ଅତିରିକ୍ତ ତହସିଲଦାର ଚାନ୍ଦିନୀ ମେହେର, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଗୀତା ଦାନୀ, ବିଡ଼ିଓ ଚିନ୍ମୟୀ କହଁର, ତରଭା ଥାନା ଅଧିକାରୀ ଡୋଲାମଣି ଭୋଇ ଧାରଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଚାଷୀମାନେ ଯେପର୍ଯ୍ୟନ୍ତ ଧାନ ନ ଉଠିବ ଧାରଣା ଓ ରାସ୍ତାରୋକରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାରୁ ଚାଷୀଙ୍କ ଆକାଉଣ୍ଟ ଭେରିଫିକେସନ ପେଣ୍ଡିଂ ରହିଛି ଏବଂ ଏ ବିଷୟରେ ସରକାରଙ୍କୁ ଅବଗତ କରାଯାଇଥିବା ଆମ ଆଗରେ ପ୍ରକାଶ କରିଥିଲେ। ଖବର ସଂଗ୍ରହ ପର୍ଯ୍ୟନ୍ତ ଚାଷୀଙ୍କ ରାସ୍ତାରୋକ ଜାରି ରହିଥିଲା। ପ୍ରକାଶ ଥାଉ ଯେ ଚାଷୀ ବହୁ ଦୁଃଖ କଷ୍ଟ ସହି ଧାନ ଅମଳ କରୁଛି, ହେଲେ କାଗଜପତ୍ରରେ ତ୍ରୁଟି ରହୁଥିବା, ଟୋକନ ବ୍ୟବସ୍ଥାରେ ଚାଷୀ ହଇରାଣ ହେଉଥିବାର ଅନେକ ଉଦାହରଣ ରହିଛି। ଆଜ୍ଞା, ଆମେ ରାସ୍ତାରୋକ ଆଜି ଏଥିଲାଗି କରୁଛୁଁ ଯେ ଆଗରୁ ଘା ରାସ୍ତାରୋକ ହେଇଥିଲା 4 ତାରିଖ। ସେମାନେ କହିଥିଲେ ଟୋକନ ମାନେ ଯେନ୍ଟା ଆକାଉଣ୍ଟ ନମ୍ବର ଭୁଲ ଅଛେ କି ଯେନ୍ ଟୋକନ ଲ୍ୟାପ୍ସ ହେଇଯାଇଛେ କାଣା ହେଇଛେ ସେ ତାର ପ୍ରତିଶ୍ରୁତି ଦେଇଥିଲେ 4 ଦିନ ଭିତରେ ସବୁ ଟୋକନ ଫେରିବା ବୋଲିକିରି। ତାର୍ପରେ ବି କିଛି ଏତ୍କି ଦିନ ତ ସୁବିଧା ନାଇଁ ହେଲା, 15-20 ଦିନ ଏବେ ପଳେଇଗଲା, ସେଥିଲାଗି ଆମେ ପୁଣି ରାସ୍ତାରୋକ କରିଛୁଁ। ଆଜ୍ଞା, ପ୍ରଶାସନ ଆମକୁ ଠକି ଦେଇଛେ, ଆମର୍ଟା ଆଜି ଦିନ ତ କାର୍ଡ଼ ନେଇ ଆସବାର୍ କି କିଛି ଟୋକନ ନେଇ ଆସବାର୍ କି କିଛି ନେଇ, ଆର୍ ଆମର୍ ଘର ମାନକେ ଧାନ ମାନେ ସବୁ ପଡ଼ିକିରି ଅଛେ। ଯଦି ପ୍ରଶାସନ ଆମର ଧାନ ନେଇ ଉଠାବେ, ନେଇ ବିକି ଦେବେ ବୋଲେ ଆମେ ଆତ୍ମହତ୍ୟା କରିବାର୍ ଲାଗି ବାଧ୍ୟ ହେମୁ। ଚାଷୀ ଆତ୍ମହତ୍ୟା ହେବା, ପ୍ରଶାସନ ନାଁରେ କେସ୍ କର୍ମୁ, ଆର୍ ସେଥିଲାଗି ପ୍ରଶାସନ ଦାୟୀ ହେବା। ଆମେ ପ୍ରଶାସନ ନାଁ ଦାବି ରଖୁଛୁ, ଏଥିରେ ଯାହାର ବି ଭୁଲ ଅଛେ ସେ ତାର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।